ବାପାଙ୍କ ଶବକୁ ମୁଁ ଆଖିରେ ନ ଦେଖିବା ଯାଏ ମୁଁ ବିଧବା ହେବିନି। ଦ୍ରୌପଦୀର ଶପଥ ନେଇ ମୁଁ ତାଙ୍କୁ ଅପେକ୍ଷା କରିବି। ହେଲେ ମୋ ଜୀବନରେ ଘଟି ଯାଇଥିବା ଆଜିର ଘଟଣାକୁ ମୁଁ କାହାକୁ କହିବିନି, ଜମା କହିବିନି। ମୁଁ କାହିଁକି ନା କହିଦେଲେ କଥା ସରିଯିବ। କିଛି କଥା ନୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।